ଆରାମଦାୟକ ଚେତନା ଭିତରକୁ ଯିବା ପାଇଁ ନିଜର କୌଶଳ ବ୍ୟବହାର କରନ୍ତୁ। ତୁମର ଉଦ୍ଦେଶ୍ୟ ଦର୍ଶାନ୍ତୁ। ଆକ୍ୱାରିୟସ୍ ବୟସର ଏହି ଧ୍ୟାନକୁ ସର୍ବୋତ୍ତମ ସମୟସୀମାକୁ ସ୍ଥାନାନ୍ତର କରିବା ଟ୍ରିଗରକୁ ଏକ ଉପକରଣ ଭାବରେ ବ୍ୟବହାର କରନ୍ତୁ। ବର୍ତ୍ତମାନ ଧ୍ୟାନ ସମୟରେ ଏବଂ ପରେ ପ୍ରାଥମିକ ଉତ୍ସରୁ ଭାୟୋଲେଟ୍ ଫ୍ଲେମ୍କୁ ତୁମର ଚାରିପାଖରେ ସୁରକ୍ଷା ବୃତ୍ତ ସୃଷ୍ଟି କରିବାକୁ ଆହ୍ୱାନ କର।
ଯାହା ଆଲୋକର ସେବା କରେ ନାହିଁ, ତାହା ପରିବର୍ତ୍ତନ କରିବାକୁ କୁହ। ବ୍ରହ୍ମାଣ୍ଡ କେନ୍ଦ୍ରୀୟ ସୂର୍ଯ୍ୟରୁ ଉତ୍ପନ୍ନ ଉଜ୍ଜ୍ୱଳ ଧଳା ଆଲୋକର ଏକ ସ୍ତମ୍ଭ କଳ୍ପନା କର। ତାପରେ କଳ୍ପନା କର ଯେ ଏହି ବ୍ରହ୍ମାଣ୍ଡର ସମସ୍ତ ଗ୍ୟାଲେକ୍ସି ଗୁଡ଼ିକ କେନ୍ଦ୍ରୀୟ ସୂର୍ଯ୍ୟଙ୍କ ଠାରୁ ଏହି ଆଲୋକରେ ପ୍ରବେଶ କରୁଛନ୍ତି। ତାପରେ କଳ୍ପନା କର ଯେ ଏହି ଆଲୋକ ଗାଲାକ୍ଟିକ୍ ସେଣ୍ଟ୍ରାଲ ସନ୍ ଦେଇ ପ୍ରବେଶ କରୁଛି। ତାପରେ କଳ୍ପନା କର ଯେ ଏହି ଆଲୋକ ଆମର ଗ୍ୟାଲାକ୍ସି ମାଧ୍ୟମରେ ପ୍ରବେଶ କରୁଛି। ତାପରେ ଆମର ସୌର ପ୍ରଣାଳୀରେ ପ୍ରବେଶ କରିବା ଏବଂ ଆମର ସୌର ପ୍ରଣାଳୀ ଭିତରେ ଥିବା ଆଲୋକର ସମସ୍ତ ପ୍ରାଣୀ ଦେଇ ଯିବା। ଏବଂ ତାପରେ ପୃଥିବୀର ସମସ୍ତ ପ୍ରାଣୀମାନଙ୍କ ମାଧ୍ୟମରେ ଦେଇ ଯିବା। ଏବଂ ତୁମ ଶରୀର ଦେଇ ପୃଥିବୀର ମଧ୍ୟଭାଗକୁ ଯିବା। ଏହି ହାଲୁକା ଗ୍ରହର ବିକାଶକୁ ସର୍ବୋତ୍ତମ ସମୟକୁ ସ୍ଥାନାନ୍ତର କରିବାକୁ କଳ୍ପନା କର।
ପୃଥିବୀର ସମସ୍ତ ଅନ୍ଧକାରକୁ ଦୂର କରିବା, ସମସ୍ତ ଅସମାନତାକୁ ଠିକ୍ କରିବା, ସମସ୍ତ ଦାରିଦ୍ର୍ୟ ଦୂର କରିବା ଏବଂ ସମସ୍ତ ମାନବିକତା ପାଇଁ ପ୍ରଚୁରତା ଆଣିବା କଳ୍ପନା କର। ପୃଥିବୀ ଗ୍ରହରେ ଥିବା ସମସ୍ତ ପ୍ରାଣୀଙ୍କୁ ଆଲିଙ୍ଗନ କରୁଥିବା ଏବଂ ସେମାନଙ୍କର ଭାବପ୍ରବଣ ଶରୀରକୁ ସୁସ୍ଥ କରୁଥିବା ଦେବୀଙ୍କର କୋମଳ ଗୋଲାପୀ ଆଲୋକ କଳ୍ପନା କର। ଏଜ୍ ଅଫ୍ ଆକ୍ୱାରିୟସରୁ ଆରମ୍ଭ ହୋଇଥିବା ଏକ ନୂତନ ଗ୍ରାଣ୍ଡ ବ୍ରହ୍ମାଣ୍ଡ ଚକ୍ର କଳ୍ପନା କର। ପୃଥିବୀର ସମସ୍ତ ପ୍ରାଣୀଙ୍କୁ ଶୁଦ୍ଧ ଆଲୋକ, ପ୍ରେମ ଏବଂ ସୁଖ ଆଣିଥାଏ।
ଏଜ୍ ଅଫ୍ ଆକ୍ୱାରିୟସର ନୂତନ ଯୁଗରେ ତୁମର ସିଦ୍ଧ ଜୀବନ କଳ୍ପନା କର। ଆଲୋକର ବିଜୟ।